ସବୁଟା ମାନେ ବଡ଼ ପାଣି ବି ନାହିଁ, ଖାଲି ସମୟ ସେଇ ପାଣିଟା ଖାଲି ଆଇଁଷ ଆଇଁଷ ବାସିବ। କୋଉ ପାଣି? ଏ ଯୋଉ ନଳକୂପ? ହଁ, ଟିୱେଲ ପାଣିଟା। ଦେଖ ମା ମାନେ ଭଉଣୀ ମାନେ ମହିଳା ମାନେ ଅଧିକ ପାଣି ବ୍ୟବହାର କରନ୍ତି, ନେଇକି ଆସନ୍ତି, ରୋଷେଇ ଠୁ ଆରମ୍ଭ କରି ଘର କାମ ସବୁ କର ସେଇ ପାଣିରେ କଲେ ମନ ଭିତରେ କଷ୍ଟ ଲାଗେ ନା? କଷ୍ଟ ଲାଗୁଛି ବା, ସବୁଦିନ ପା ଦିନ ରାତି କାନ୍ଦୁଛି ପାରା, ଦିନ ରାତି କାନ୍ଦିକି ପାରା, ଆଉ କଣ କରିବ? ସିଏ ତ ଆସିକି ସେମିତି କହିବ, ଆଉ ସିଏ କରିନାହାନ୍ତି, କଣ କରିବ? ପିଲା ଛୁଆ ଘରେ ତମର କେତେଟା? ମୋତେ ଗୋଟେ ଗୋଟେ ପୁଅ। ଝିଅ ତାକୁ ତମ ବଡ ସ୍କୁଲରେ ପାଠ ପଢେଇବା, ବଡ ମଣିଷ କରିବା ତମର ଏମିତି ଇଚ୍ଛା ନାହିଁ? ଇଚ୍ଛା ତ ଅଛି, ଆଉ କଣ କରିବ? ରାସ୍ତା ତ ଭଲ ନାହିଁ, ଆଉ ଯାହା ସିଏ କରିଛି ସିଏ ତ କରୁନାହାନ୍ତି, ଆଉ କଣ କରିବ? ଇଚ୍ଛା କରନି ଝିଅ ମୋର ପାଠ ପଢିବ, ଚାକିରି କରିବ, ଆମକୁ ଭଲରେ ରଖିବ। ମନ ଭିତରେ ବେଳେ ବେଳେ ଭାବ ସେମିତି ଭାବ କରିବ ହେଲେ କଣ କରିବ? ଆମର ତ କିଛି ସୁବିଧା ନାହିଁ, ଆଉ କଣ କରିବ? ଝିଅକୁ ନେଇକି କଣ କଣ ସ୍ୱପ୍ନ ଦେଖିଛ? ଆମ କଣ ସ୍ୱପ୍ନ? ଛୁଆ ତ ପାଠ ପଢିବ ନା, ସିନା ଯୋଉଟା କରିବ ଆଉ ଭଲରେ ରହିବ। ଆଉ ସ୍କୁଲ ଗଲାଣି ଝିଅ? ନା। କେତେ ବର୍ଷ ହେଲାଣି? 3 ବର୍ଷ। 3 ବର୍ଷ ହେଲାଣି ସ୍କୁଲ ଯାଇନି ନା? ଅଙ୍ଗନବାଡି? ଅଙ୍ଗନବାଡି ତ ଏଇଠି ନାହିଁ, ଆଉ କୋଉଠି ଯିବ? ଏବେ ତ ଅଙ୍ଗନବାଡି ଯିବା ସମୟ ହେଇଗଲାଣି। ହଁ ପା ହେଇଛି, କିନ୍ତୁ ଯାଇପାରୁନି। ଯାଇପାରୁନି କଣ କଣ? ଝିଅକୁ ନେଇକି କଣ କଣ ଚିନ୍ତା କରୁଛ? ଯେତେବେଳେ ଝିଅ ହେଲା ତମ ପାଖରେ, ଏବେ କଣ ଚିନ୍ତା, କଣ କଣ ସ୍ୱପ୍ନ, କଣ କଣ ଦେଖିଛ? କେମିତି ପାଠ ପଢିବ, କେମିତି ଚାକିରି କରିବ, କଣ ଦେଖିଛ? ଆମର ତ ତା ବାପା ତ ଲେବର କାମ କରିଛି, ଆଉ କୋଉଠି ପଇସା ରଖିକି ଆଉ କୋଉଠି ପାଠ ପଢିବ? ସରକାର ସବୁ ସୁବିଧା ଆମେ ଝିଅ ଜନ୍ମ ହେବାଠୁ ସବୁ ସୁବିଧା ଆମେ ଦଉଛୁ ବୋଲି, ସେଟା ତ ଇଚ୍ଛା ହବ ଆଉ ସେଟା ତ କରିପାରିବ। ସୁବିଧା ଦଉଛନ୍ତି ନା? ନା। ଇଏ ବି ଗୋଟେ ମାଆର କୋହ ଦେଖୁଥିଲେ, ଆମେ ଯାହା ପାଖକୁ ବି ଯାଉଛୁ, ଯେଉଁ ମାଆଙ୍କ ସହିତ କଥା ହେଉଛୁ, ସିଏ ହିଁ ଚିନ୍ତା କରିଦେଉଛି କି ତା ପିଲାର ଭବିଷ୍ୟତ ଏ ଗାଁରେ ଶୁଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।